ପାଖକୁ ଆସେନି। ନାନି ନାନି, ତୁ ଇଏ କ'ଣ କହୁଛୁ? ତୁ ମୋତେ ପାଖକୁ ଯିବା ପାଇଁ କାହିଁକି ମନା କରୁଛୁ? ନାନି, ତୁ ତୁ ସେ ହୋଟେଲରୁ କୁଆଡ଼େ ଚାଲି ଯାଇଥିଲୁ କହିଲୁ? ମୁଁ ଜାଣିଛି ନାନି, ତୁ ନିଶ୍ଚୟ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଛୁ। ତୁ ଚିନ୍ତା କରନି, ମୁଁ ଅଛି, ଜମା ବ୍ୟସ୍ତ ହନି। ଆମେ ଦୁଇ ଭଉଣୀ ମିଶିକି ସେ ସମସ୍ୟାର ସମାଧାନ କରେ। ମୁଁ ତ ଭଉଣୀ ନା, ତୁ ମୋତେ ସବୁ କଥା କହ, କହ କ'ଣ ହେଇଛି? ତୋ ସାହାଯ୍ୟ କିଏ ମାଗୁଛି? ଇଏ ତୁ କ'ଣ କହୁଛୁ ନାନି? କାଲି ରାତିରେ ତୁ ପଥର ମାରି ଚିଠି ଦେଇଥିଲୁ ନା, ଯେଉଁଥିରେ ଲେଖା ହେଇଥିଲା ତତେ ସାହାଯ୍ୟ ଦରକାର ଅଛି ବୋଲି। ମୁଁ କୌଣସି ଚିଠି ଦେଇନି। ମୋତେ ସାହାଯ୍ୟ କରିବାକୁ ଚେଷ୍ଟା କରିବା ତୁ ବନ୍ଦ କର, ଆଉ ମୋତେ ଖୋଜିବାକୁ ମଧ୍ୟ ଚେଷ୍ଟା କରନି। ମୁଁ ମୋ ନାନୀକୁ ଏମିତି କେମିତି ଛାଡ଼ିକି ଚାଲିଯିବି? ଦିଦି ଛାଡ଼, ଏଠୁ ଚାଲିଯା, ମୋତେ ମୋ ପରିସ୍ଥିତିରେ ଛାଡ଼ିଦେ। ନାନୀ ନାନୀ, ମୋ କଥା ଟିକେ ଶୁଣ। ନାନୀ ନାନୀ ନାନୀ, ମୁଁ ତତେ କୁଆଡ଼େ ଯିବା ପାଇଁ ଦେବିନି। ଝିଅ ଆମର ନୂଆ ବୋହୂ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।